ଆମର ଭଲ ଭାବେ ଏଠି ଚକୁଟା ହେଇଯାଇଛି। ଏଠି ମୁଁ କିଛି ଆଳୁ ସିଝା ନେଇଯାଇଛି, ଆଗେ କାଟିକି ସିଝେଇ ଦେଇଥିଲି, ତା ସହିତ ଗୋଟେ ଟମାଟୋ ବି ସିଝେଇ ଦେଇଛି, ଆଉ କିଛି ପିଆଜ, ଅଦା, କଞ୍ଚା ଲଙ୍କା ଆଉ ରସୁଣ ଛେଚା, ଧନିଆ ପତ୍ର। ଏବେ ଆମେ କରେଇ ବସେଇବା, କିଛି ତେଲ ଦେଇଦେବା, ତେଲ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଆସିଲାଣି, ଏବେ ଆମେ ପିଆଜ ଦେବା। ପିଆଜ ଭଲ ଭାବରେ ଫ୍ରାଏ କରିବା, ଆଳୁ ପରଟାକୁ ପିଆଜଟା ଭଲ ଭାବରେ ମେଲ୍ଟ ହେବା ଦରକାର, ନହେଲେ ବେଲିଲା ବେଳେ ପ୍ରୋବ୍ଲେମ୍ ହେବ। ମୁଁ ଏଠି ପିଆଜ ପୁରା ଛୋଟ ଛୋଟ କରି କାଟି ନେଇଛି। ପିଆଜ ଆମର ହେଇଆସିଲାଣି, ଏବେ ଅଦା, କଞ୍ଚା ଲଙ୍କା, ରସୁଣ ଛେଚା ଦେଇଦେବା, ଭଲ ଭାବରେ ଟିକେ ଫ୍ରାଏ କରିବା। କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଭଲ ଭାବରେ ଫ୍ରାଏ କରିବା। ଗୋଟେରୁ ଦୁଇ ମିନିଟ୍ ଆମେ ଏମିତି ଫ୍ରାଏ କରିବା। ଦେଖନ୍ତୁ ଭଲ ଭାବରେ ହେଇଗଲାଣି ଆମର। ଏବେ ଆମେ ରଖିଥିବା ସିଝା ଟମାଟୋ ଦେବା। ଏବେ ଆମେ ସିଝା ହେଇଥିବା ଆଳୁକୁ ଟିକେ ଏମିତି ଚକୁଡ଼ି ଦେବା। ଆଳୁ ଭଲ ଭାବେ ଚକୁଡ଼ି ଦେଲି, ଏବେ ମସଲାରେ ଆଳୁଟା ଆଳୁ କରିବା। ଆଳୁ ଏବେ ଭଲ ଭାବେ କଷିଦେଲି, ଆଳୁ ଆମର କଷି ହେଇଆସିଲାଣି। ଏବେ କିଛି ଧନିଆ ପତ୍ର ଦେଇକି ଆଉ ଟିକେ ଭଲ ଭାବରେ କଷିଦେବା। ଆମର ଆଳୁ ପରାଟା ପାଇଁ ଆଳୁ ଭଲ ଭାବେ ଏମିତି ରେଡି ହେଇଗଲା। ଏବେ ଗୋଟେ ଲେଡ଼ୁ କାଢ଼ିଦେବା। ଦେଖନ୍ତୁ ପରଟା ପାଇଁ ମୁଁ ଏତେ ଛୋଟ ଛୋଟ ଗୋଟୁଡ଼ା କରିଦେଇଛି, ଏତିକି ଛୋଟ ଛୋଟ ସାଇଜିଂ କରିବେ, ବେଶୀ ବଡ଼ କରିବେନି। ଏମିତି ସବୁ ଯାକ ଅଟା ଗୋଟୁଡ଼ା ହେଇଗଲା, ଏବେ ମୁଁ ପରଟା ବେଲିବି। ମୁଁ ଏମିତି ରୋଟି ଟାଇପ୍ରେ ବୁଲେଇ ଦେଇଛି, ଏବେ ଆମେ ଆଳୁ ଆଡ଼ କରିବା। ଆଳୁ ଆଡ଼ ହେଇଗଲା, ଏବେ ଏକୁ ଆମେ ଫୋଲ୍ଡ କରିବା। ଗୋଟେ ସାଇଡ୍ରେ ଆଳୁ ଦେଇଛନ୍ତି, ଏମିତି ଫୋଲ୍ଡ କରିବା। ଦେଖନ୍ତୁ ଫୋଲ୍ଡ ହେଇଗଲା, ଏମିତି ଟିକେ ଚାପିଦେବା ଏମିତି। ଦେଖନ୍ତୁ ଏମିତି ସବୁ ଜାଗା ଆମେ ରେଡି କରିଦେବା। ଏମିତି ଭାବରେ ସବୁ ପରଟା ଆମେ ବନେଇ ନବା। ପତଳା ହିଁ କରିବେ, ବେଶୀ ମୋଟା କରିବେନି, କାରଣ ଭଲ ଭାବରେ ହେବନି। ଏମିତି ପୁରା ପତଳା ହିଁ କରିବେ, ବେଶୀ ମୋଟା କରିବେନି। ଭିଡ଼ିଓଟି ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର୍, ସବସ୍କ୍ରାଇବ୍ ଜରୁର କରିବେ। ଏମିତି ମୁଁ ସବୁ ଯାକ ବନେଇ ନେଲି। ଆମେ ତାୱା ବସେଇବା, ତାୱା ଗରମ ଆସିଲା, ଏବେ ଆମେ କିଛି ତେଲ ଦେଇଥିବା, ତାପରେ ବନେଇ ରଖିଥିବା ପରଟା ଦେଇଦେବା। ଉଲଟେଇବା, ତାପରେ ଏମିତି ଆଉ ଟିକେ ତେଲ ଦେବା। କେତେ ଭଲ ଭାବରେ ଆମର ପରଟା ରେଡି ହେଇଗଲା। ଏମିତି ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ। ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମୁଁ ସବୁ ଜାଗା ଏମିତି ଆଳୁ ପରଟା ଦେଖନ୍ତୁ ରେଡି କରିଦେଇଛି। ଦେଖନ୍ତୁ କେତେ ଭଲ ଭାବରେ, ଭଲ ବି ହେଇଛି, ଦେଖନ୍ତୁ ଭିତରେ ବି ଦେଖନ୍ତୁ। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଜରୁର କରିବେ।